ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ଆସିପାରେ ବଡ଼ ଖବର। ଦିଲ୍ଲୀ ଗସ୍ତରେ ବିକେ ପାଣ୍ଡିଆନ ଏବଂ ବବି ଦାସ ମେଣ୍ଟ ନେଇ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତାଙ୍କ ସହ ବିଜେଡି ନେତାଙ୍କ ଆଲୋଚନା ହୋଇପାରେ। ରାତିରେ ଦିଲ୍ଲୀରେ ପହଞ୍ଚିଛନ୍ତି ବିଜେଡି ନେତା ବିକେ ପାଣ୍ଡିଆନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ। ମେଣ୍ଟ ଚର୍ଚ୍ଚା ଭିତରେ ବରିଷ୍ଠ ବିଜେଡି ନେତାଙ୍କ ଦିଲ୍ଲୀ ଗସ୍ତ ପୁଣି ଥରେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଚୂଡ଼ାନ୍ତ ରୂପ ନେଇପାରେ ବିଜେପି ବିଜେଡି ମେଣ୍ଟ। ସେବେଳେ ଦୁଇ ଦିନ ହେଲା ରାଜଧାନୀ ଦିଲ୍ଲୀରେ ଅଛନ୍ତି ରାଜ୍ୟର ବରିଷ୍ଠ ବିଜେପି ନେତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।